ପାଲ ଫାଲ ଦେଲେ, ସବୁ କିଛି କଲେ, ଦେଇଗଲେ। କେହି କାହାର ଟଙ୍କାଟେ ପଇସା ଖାଇଛନ୍ତି ଆମେ ତ ଜାଣିନୁ, ଆଉ କେମିତି କହିବୁ ଟଙ୍କାଟେ ପଇସା କିଏ ଖାଇଛନ୍ତି କି ନାହିଁ। ତେଣୁକରି ଆମେ କେମିତି କହିବୁ? ଆମେ ନିଶା ଭଳିଆ ଦିନୁ ଆମେ ଜାଣିଛୁ କି କୋଉଠି ସେ କହିଲେ ଯେତେବେଳେ 100 100 ଟଙ୍କା, ଆମେ ବି ଜାଣିନୁ 100 ଟଙ୍କା ନେଇଛନ୍ତି କି ନାହିଁ, ଆମେ ତ ଜାଣିନୁ। ତେଣୁକରି ଏଇଟା ହେଉଛି ମିଛ କଥା। ତେଣୁକରି ଆମେ ବି ଯେତେବେଳେ ଆମ ଗାଁ ସାହି ପଡ଼ିଶା ଆମେ ପଚାରିଲୁ, ଦେଖିଲା ବେଳକୁ ଆମେ କହିଲେ 100 100 ଟଙ୍କା ଆମେ ଖାଇନୁ, ସବୁ ମିଛ କଥା ଏରା ସବୁ। ତେଣୁକରି ସବୁ ମିଛ ହିଁ ମିଛ। ଆଜ୍ଞା, ମୋ ନାଁ ଅସିତ କୁମାର ବେହେରା, ପଥରପଦା ପଞ୍ଚାୟତର ପଥରପଦା ଗ୍ରାମର ବାସିନ୍ଦା। ଆଜ୍ଞା, ସରପଞ୍ଚ ଯେଉଁ କଥା ଉଠାଉଛନ୍ତି ବିଜେପି କର୍ମୀ ପଇସା ଖାଇଗଲେ, ଆଜ୍ଞା, ବିଜେପି କର୍ମୀ କିଛି ପଇସା ଖାଇନାହାନ୍ତି। ଏସବୁ ମିଛ ପ୍ରହସନ ଚଲେଇଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମିଡ଼ିଆ ଆଗରେ। ଆଉ ଗୋଟେ କଥା କହିବି, ଅନ୍ୟ ନାମ ହେଲା ବିଜେପି। ଆଜ୍ଞା, ବିଜେପି ଆସିବା ପରେ ପଥରପଦା ପଞ୍ଚାୟତରେ 15ଟି ଅନ୍ତୋଦୟ ଘର ଏବଂ 10ଟି ପେଣ୍ଡିଂ ହେଇକି ଆଉ 1.5 କୋଟିରୁ ଉର୍ଦ୍ଧ୍ୱ ପଇସାରେ ନିର୍ମାଣ ଚାଲିଛି ଏବଂ କାର୍ଯ୍ୟ ମଧ୍ୟ ଚାଲିଛି, କନଷ୍ଟ୍ରକ୍ସନ କାର୍ଯ୍ୟ ଚାଲିଛି। ଆଜ୍ଞା, 24 ବର୍ଷ ଭିତରେ ସେ କିଛି କରିପାରିଲେନି। ଆଜ୍ଞା, 1992 ମସିହାରେ ଆମର ଭୂମିହୀନଙ୍କୁ ପଟ୍ଟା ମିଳିଥିଲା, ତାପରେ କ'ଣ ପାଇଁ ମିଳିନଥିଲା? ଇଏ ଲୋକଙ୍କ ସରକାର, ମୋହନ ମାଝୀ ସରକାର, ବିଜେପି ସରକାର, ଏମାନଙ୍କ ପ୍ରଚେଷ୍ଟାରେ ତାଙ୍କ କର୍ମୀ। ଅନିରୁଦ୍ଧ ବାରିକ, ପଥରପଦା ଗ୍ରାମ ପଞ୍ଚାୟତ ଜଣେ ଛୋଟିଆ କର୍ମୀ। ସରପଞ୍ଚ ଯେଉଁ ଆଲିଗେସନ ସବୁ ଦେଉଛନ୍ତି ଆମର ପଟ୍ଟା ପାଇଁ 100 ଟଙ୍କା 200 ଟଙ୍କା ନେଉଛନ୍ତି, ସେ ସମ୍ପୂର୍ଣ୍ଣ ମିଛ। ଆଉ ସରପଞ୍ଚଙ୍କ ଶ୍ୱଶୁର ଯେଉଁ ବର୍ତ୍ତମାନ ଆମ ପାଣିକୋଇଲି ସୋସାଇଟିରେ ଚାକିରି କରିଛନ୍ତି, ଯେଉଁ 7ଟି ଦୋକାନ ବର୍ତ୍ତମାନ ବସିଛି, ତାଙ୍କ କତିରୁ 2 2 ହଜାର ଟଙ୍କା ଲେଖା ଚାନ୍ଦା ନେବା, ଆଉ ଆମର 8-9 ମାସ ତଳେ ଖସିଯିବା ପାଣିକୋଇଲି ବଜାରରେ ଯେଉଁ ସରସ୍ୱତୀ ମାର୍କେଟ ଅଛି, ସେଠି କିଛି ପରିବା ଦୋକାନୀ ବସୁଛନ୍ତି, ସେମାନଙ୍କଠୁ ଚାନ୍ଦା ନେବା, ଆଉ ପଥରପଦା ପଞ୍ଚାୟତର ନବୋଦୟ ସ୍କୁଲ ପାଖରେ ଆମର ଗୋଟେ ଖେଳ ପଡ଼ିଆ ଅଛି, ସେ ଖେଳ ପଡ଼ିଆରେ କିଛି ବାଜ୍ୟବସ୍ତୁ ଢାଳିକି, ଖତ ଜିନିଷ ଢାଳିକି ଆମର ସେଠୁ 80-90 ହଜାର ଟଙ୍କା ତାଙ୍କ କତିରୁ ଚାନ୍ଦା ନେବା, ବିଗତ ଦିନରେ ଏସବୁ ଜିନିଷ ସେ ସୃଷ୍ଟି କରିଛନ୍ତି। ଆଉ ସରପଞ୍ଚ ବର୍ତ୍ତମାନ ବିଚଳିତ ବର୍ତ୍ତମାନ ହେଉଛନ୍ତି, ଯେହେତୁ ତାଙ୍କର ବର୍ତ୍ତମାନ ଦଳ ନାହିଁ। ସେ ବର୍ତ୍ତମାନ ଟାର୍ଗେଟ ରଖି ବର୍ତ୍ତମାନ ତାଙ୍କର ଗୋଟିଏ ଜିନିଷ, ସେମାନେ ବବି ଲଲ କଥା କହିକି ବର୍ତ୍ତମାନ ଲୋକଙ୍କୁ ପୋଷଣ ଦେଖାଉଛନ୍ତି, ବବି ଭୟ କିମ୍ବା ଲଲ ଭୟ। ଏଠି ପଥରପଦାରେ ଯେଉଁ ବିଜେପି କର୍ମୀ ଅଛନ୍ତି, କାହାକୁ ସେ ଭୟ କରିବେ ହେଲା କି? ସେମାନେ ତାଙ୍କ ନିଜ ସୁଦୃଢ଼ରେ ସେମାନେ ଲଢ଼ୁଛନ୍ତି। ସରପଞ୍ଚ ଯେତେ ଆଲିଗେସନ କଲେ ବି ଆମମାନଙ୍କର କିଛି କରିପାରିବେ ନାହିଁ, ଆଉ ତାଙ୍କ ଶ୍ୱଶୁର ବି କିଛି କରିପାରିବେ ନାହିଁ। ତାଙ୍କ ଶ୍ୱଶୁର ଜଣେ ହେଉଛି ବଡ଼ ପଦାର ଗୋଟେ ବିଧବା ମହିଳାଙ୍କର ହେଉଛି 4 ବର୍ଷର ଚାଉଳ ହଡ଼ପ କରି ସେମାନେ ଖାଇଛନ୍ତି, ତାଙ୍କ ଶ୍ୱଶୁର ନିଜେ ଖାଇଛନ୍ତି। ସେ କଥା 2 ବର୍ଷ ତଳେ ଆସିଥିଲା। ଆଉ ଓଚିନ୍ତା ଗ୍ରାମର ଆଉ ସନାତନ ବେହେରାଙ୍କର ଯେଉଁ ଲୋନ୍କୁ ହଡ଼ପ କରି ତାଙ୍କ ଶ୍ୱଶୁର 80 ହଜାର ଟଙ୍କା ଖାଇଛନ୍ତି। ଆଉ ତାଙ୍କ ଶ୍ୱଶୁର ଜଣେ ମାନେ ବିଜେଡ଼ିର ବିଖ୍ୟାତ କୁଖ୍ୟାତ ଚୋର କହିଲେ ସେଟା ହବ ନାହିଁ। ଆଉ ଏଇଭଳିଆ ଜିନିଷ ସବୁ ସରପଞ୍ଚ ବର୍ତ୍ତମାନ ଯେଉଁ ଲାଗୁଛନ୍ତି ଆମ ବିଜେପି କର୍ମୀଙ୍କ, ଆମ ଏମଏଲଏଙ୍କ ପଛରେ, ସରପଞ୍ଚ କିଛି କରିପାରିବେ ନାହିଁ। ଗୋଟିଏ ବର୍ଷରେ ପଥରପଦା ପଞ୍ଚାୟତରେ 1.5 କୋଟି ଟଙ୍କା କାମ ହେଇଛି। ପଥରପଦା ଗ୍ରାମରେ 24 ବର୍ଷ ହେଲା ମାଟି ମୁଠେ ପଡ଼ିନଥିଲା, ବର୍ତ୍ତମାନ ସୁଦ୍ଧା 3-5 କାମ ବର୍ତ୍ତମାନ ଚାଲିଛି ସେଇ ଆମ ଏମଏଲଏଙ୍କ ଏଥିରେ, ଭାରତୀୟ ଜନତା ପାର୍ଟି। ମୋ ନାଁ ବଳରାମ ମାଝୀ। ଆମେ ଫୁଲ ନିଶାରେ ଥିବାରୁ ସରପଞ୍ଚ ମାନେ ଆସିଥିଲେ। ଆମେ ନିଶାରେ, ଫୁଲ ନିଶାରେ ଅଛୁ, ଆଉ ତାଙ୍କ କର୍ମଚାରୀ ଆସିଥିଲେ ଆଉ ଆମକୁ କ'ଣ କହିଲେ? ଆମେ ଫୁଲ ନିଶାରେ ଅଛୁ, ଆମେ କ'ଣ କହିଛୁ ନାଇଁ। ଅଞ୍ଜନ ଦାସ, ପଥରପଦା ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ। ଆଜ୍ଞା, ଆମ ସରପଞ୍ଚ ଯେଉଁ ଆଲିଗେସନ ସବୁ ଆଣିଛନ୍ତି ପଇସା ନେଇଯିବା କଥା କି 100 ଟଙ୍କା, ଆଜ୍ଞା, ସାମାନ୍ୟ ଗୋଟେ ଫଟୋଟେ ଉଠେଇବେ, ଗୋଟେ ଆଧାର କାର୍ଡ଼ ଜେରକ୍ସ କରିବେ, ନମ୍ବର ଲିଙ୍କ କରିବେ, RI office ଯିବେ, ଭଲ ଭଲ କରିବେ, ସେ ଯେଉଁ ଲୋକମାନେ ସେ ଡକୁମେଣ୍ଟେସନରେ ସେ ପଇସା 70-80 ଟଙ୍କା, 100 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଉଛି ଗୋଟେ ପଟ୍ଟା ଆପ୍ଲାଏ କରିବାକୁ ହେଲେ। ସେଇଥିପାଇଁ ସେମାନେ ସେ ପଇସାକୁ ନେଇଛନ୍ତି। ସେମାନେ ଯେଉଁ କହୁଛନ୍ତି 100 100 ଟଙ୍କା ସରପଞ୍ଚ କହୁଛନ୍ତି ନେଇ ଖାଇଦେଲେ, ଆପଣ ଯାଇକି ଥରେ RI ଅଫିସରେ ଇନକ୍ୱାରି କରୁନାହାନ୍ତି, ତହସିଲ କତିରେ ଇନକ୍ୱାରି କରୁନାହାନ୍ତି ଯାଇକି, ସେ ଯେଉଁ ଯେତିକି ପଇସା ଆଣିଛନ୍ତି ସେ ଡକୁମେଣ୍ଟ ଆସି ସେ ଆପ୍ଲାଏ ହେଇଛି ନା ସେ ପଇସାକୁ ସେ ପିଲା ଖାଇଦେଇ କୁଆଡ଼େ ପଳେଇଲେ, ସେତିକି ଟିକେ ଆପଣ କ୍ଲାରିଫାଏ କରନ୍ତୁ। ଆପଣ ଏତେ ଯେଉଁ ଯାତ୍ରା କରୁଛନ୍ତି, ଆପଣ ସେଇଟା କ୍ଲାରିଫାଏ କରନ୍ତୁ। ସରପଞ୍ଚ ଯଦି ସେ ତାଙ୍କର ସିଏ ଜାଣିନାହାନ୍ତି, ସରପଞ୍ଚକୁ ପଞ୍ଚାୟତ ସାରା ଲୋକ ଚିହ୍ନି ନାହାନ୍ତି ଏପର୍ଯ୍ୟନ୍ତ। ସରପଞ୍ଚକୁ ଯଦି ବର୍ତ୍ତମାନ ବୁଲେଇକି ଦେଖେଇବେ, ସରପଞ୍ଚ କହିପାରିବେନି ଯେ କେଉଁଠି ଅଛି ତାଙ୍କ ନିର୍ବାଚନ, ତାଙ୍କର ଯେଉଁ ପଞ୍ଚାୟତଟାର ବର୍ଡ଼ଟା କେଉଁଠି ସେ କହିପାରିବେନି, କେଉଁଠି କେତେଟା ୱାର୍ଡ଼ କ'ଣ କିଛି କହିପାରିବେନି। ସରପଞ୍ଚ ବି ପଞ୍ଚାୟତରେ ରହୁନାହାନ୍ତି। ସିଏ ତ ଆପଣ ଏ ଯେଉଁ ଆପଣଙ୍କର ସ୍ୱଚ୍ଛ ଭାରତର ଯେଉଁ ଆସିଥିଲା, ଆପଣଙ୍କର ଯେଉଁ ଲାଟ୍ରିନ୍ କରୁଥିଲେ, ସେଥିରେ 2000 ଲେଖା ନେଉଥିଲେ। ଆପଣଙ୍କର ଇନ୍ଦିରା ଆବାସ କରିବାରେ ବିଜେଡ଼ି କର୍ମୀ ସବୁ 5000 ଲେଖା ନେଇଛନ୍ତି। ସେଗୁଡ଼ା ସେମାନେ ବହୁତ, ସେଗୁଡ଼ା ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ସେଗୁଡ଼ା ଖୋଲିଲେ ଆଉ ସେଗୁଡ଼ା ମାନେ ରାତି ପାଇଯିବ। କିନ୍ତୁ ସାଧାରଣ ସରପଞ୍ଚଙ୍କ ପଞ୍ଚାୟତ ଅଫିସ କରରେ ଗୋଟେ ବେଙ୍ଗା ସାହି ଅଛି। ସେ ବେଙ୍ଗା ସାହିରେ 5ଟି ପରିବାର ଅଛନ୍ତି। ସେ ପରିବାରଙ୍କର ବର୍ତ୍ତମାନ ରାସନ କାର୍ଡ଼ ନାହିଁ। ସେ ପରିବାରଙ୍କର ବର୍ତ୍ତମାନ ସେ ରାସନ ପାଉନାହାନ୍ତି। ସେମାନଙ୍କର ଆଧାର କାର୍ଡ଼ ନାହିଁ। ଟୋଟାଲି ସରକାରୀ ସୁବିଧାରୁ ସେମାନେ ପୁରା ବଞ୍ଚିତ ହେଇକି ଅଛନ୍ତି 5ଟି ପରିବାର। ସେମାନେ ବହୁତ ଦିନ ହେଲା ରହିଲେଣି। ହଁ, ସେଇଆ ହେଇଥାଇପାରେ। ବର୍ତ୍ତମାନ ସେ ଟିକେ ଅଣନିଶ୍ୱାସୀ ହେଇଯାଉଛନ୍ତି। ସରକାର ନାହିଁ, ସେଇଥିପାଇଁ ସେ ବାଉଳି ହେଉଛନ୍ତି। ଆଉ କେବଳ ସେ ଦେଖୁଛନ୍ତି ଏ ଯେଉଁ ବିଜେପି କର୍ମୀ ୟାଙ୍କୁ ବ୍ଲେମ୍ କଲେ କାଳେ ଆମ ପ୍ରତି ଟିକେ ଆସିବ, ସିମ୍ପାଥି ଆସିବ ଲୋକଙ୍କର।